হ্যালো ফ্রেন্ড, গুড মর্নিং, কেনতা অছ সমস্তে? মুই ভাল আছে, আশা করুছি আপন মানে বি ভাল থিবে। আউ মুই এটা বেড কে ঝাড়ি দেউছে, ব্ল্যাঙ্কেট কে গুড়াই কর রখে দেউছে, ফির বেড কে ঝাড়ি দেমি। ଆଉ ଇନ ତ ସମ୍ବଲପୁର 10 ଦିନ ତକ ସଟଡାଉନ୍ ଅଛେ ଆଜିଠାରୁ। ଆଜି ହେଉଛି କେତେ 22 ତାରିଖ, 12 ବୁଧବାର ଦିନ ସକାଳର 6:30 ନା 7 ବାଜୁଛେ। ଆପଣମାନଙ୍କର ଆଡ଼େ କେନ୍ତା ସଟଡାଉନ୍ ହେଉଛି କି କେନ୍ତା କମେଣ୍ଟ କରିକରି ବତାବେ। ଇଆଡ଼େ ତ କରୋନା ବହୁତଟେ ବାହାରି ଗଲାନ। ବେଳକେ ଆମେ ଝାଡ଼ି ଦେଲେ ଫେର ଝାଡ଼ୁ କରିଦେଉଛେ। ଆଉ ଏବେ ଆମର ରୁମ୍ ଝାଡ଼ୁ କରି ସାରିଲେ ଆଉ ହେ ରୁମ୍ଟା ଟିକେ ଅନ୍ଧାର ଦିଶୁଥିଲା, ତ ହାନ ଲାଗି ଲାଇଟ୍ କେ ଜାରେଇ ଦେଲି। ସବୁ କେଚେରା ଗୋଟେ ନେ କରିଦେମି, ଆଉ ବାଲ୍ଟି ଟାଣିମି, ଆର୍ କେଚେରା କେ ରାପି ଦେମି କେଚେରା ଫିକିବାରେ। ଆଉ ଝାଡ଼ୁ ନେଉଛେ, ବାହାର ଟିକେ ଝାଡ଼ୁ କରିଦେମି। ଏଇଟା ଆମର ଆଉ ଗୋଟେ ସାଇଡ଼ର ଦ୍ୱାର, ବାହାର ଆଡ଼େ ଗୋଟେ ଅଛି ଦ୍ୱାର, ଇଆଡ଼େ ଗୋଟେ ଗୋଟେ ଦ୍ୱାର ଅଛି। ଆଉ ଏଇଟା ଆମେ ପାଣି ମାନେ ଟିକି ଯାଉଛେ, ବାଲ୍ଟିକେ ଧୋଇ ଦେଇକି ରଖିଦେଲି, ଆଉ ଝାଡ଼ୁ କରିଦେଉଛେ। ଏଇନା ପଥର ମାନେ ବହୁତ ପଡ଼ସନ୍, ଗଛ ମାନେ ଅଛେ ବହୁତଟେ, ଆମ ଗଛ, ପଣସ ଗଛ ଅଛେ ଆମ ଘର ପାଖେ, ତ ବହୁତଟେ ପଡ଼ସି। ତାପରେ କେଚେରା ଫିଙ୍ଗବା ନେଇକି ଫିଙ୍ଗି ନେଉଛେ, ଫିଙ୍ଗି ଦେଇକରି ଆସିଲେ ଆଉ ମୁଇଁ ପିରାହଟେ ଆଣିକରି ବସୁଛେ। ମୁଇଁ ହେନ୍ତା ଟିକେ ବସିକରି ମାଝି ନେଇ ପାରେ କରିକିନା, ତ ପେଟ ବଳିଛି ଟିକେ। ଆଉ କରିକିନା ଧୋଇ ଦେଉଛେ, ଗରିଆ ମାନେ ବି ଧୋଇ ଦେଉଛେ। ଆଉ ତାର ବାଦ ଯେନ୍ କେଚେରା ଫିଙ୍ଗିଲି ସେ ବାଲ୍ଟିକେ ବି ଧୋଇ ଦେଉଛେ, ରଖିଦେମି। ଆଉ ପାଣିକି ଟିକେ ନେଇଥିରେ ଦେଉଛେ, ପାଣି ଥିଲେ ଭିତରେ ପଡ଼ିଯାଏସି, ତ ସେଥିର୍ ଲାଗି। ଆଉ କରିକିନା କେବେ ବାସନ ଷ୍ଟାଣ୍ଡ ରଖିଦେମି। କରିକିନା ମାନେ ରଖି ସାରିଲି ମୁଇଁ, ଆଉ ଗ୍ୟାସ୍କେ ଟିକେ ପୋଛି ଦେଉଛେ ଅଦା କପଡ଼ାରେ ପାଣି ନେଇକରି, ଆଉ ଶୁଖା କପଡ଼ାରେ ଟିକେ ପୋଛି ଦେସି ଯେ ଭଲ ରହିସି, ନହେଲେ ପାଣି ନେଇ ପୋଛିଲେ ଦାଗ ଦାଗ ରହିଯାଇସି, ଶୁଖା କପଡ଼ାରେ ନେଇ ପୋଛିଲେ। ଆପଣମାନେ ବି ହେନ୍ତା କହିବେ, ଟ୍ରାଏ କରିବେ, ଭଲ ଲାଗ୍ବା,
ଗ୍ୟାସ୍ ସୁନ୍ଦର ଦିଶୁଛେ। ମୁଇଁ ତ ହେନ୍ତା ନକରି ଫୁଟୁଛେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼ ମର୍ଣ୍ଣିଂ, ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଭଲ ଥିବେ। ମୁଇଁ ଚନ୍ଦ୍ରିକା, ମୋର ଚ୍ୟାନେଲରେ ସ୍ୱାଗତ କରୁଛେ। ଆଉ ସକାଳେ ସକାଳେ ମୋର କାମ ସବ ସାରେ କରି ମୁଇଁ ଗାଧି ପାଧି ରେଡ଼ି ହେଇଗଲିନ, ଆଉ ପୂଜା ପାଠ ବି ମୋର ସରିଲେନ। ଆଉ ଏଇଟା ମୋର ସେକେଣ୍ଡ ଭିଡ଼ିଓ, ଫାର୍ଷ୍ଟ ଭିଡ଼ିଓରେ ମୋର ଇଣ୍ଟ୍ରୋଡକ୍ସନ ଭିଡ଼ିଓ ଥିଲା, ଦେଖିଥିବେ ଆପଣମାନେ। ନାଇଁ ଦେଖବା ହେଲେ ପ୍ଲିଜ୍ ଦେଖିବେ। ଆଉ ଏଇଟା ଯିବା ମୋର ସେକେଣ୍ଡ ଭିଡ଼ିଓ। ଆଉ ଆଜି ଡେଟ୍ ହେଉଛି 22 ତାରିଖ। ଆଉ ହେଉଛି ବୁଧବାର, ଆଉ ଟାଇମ୍ ହେଉଛି 9:30 ହେଲାନ। ଆଜି ମୋର ଟିକେ କାମ ବହୁତ ଥିଲା, ତ ହେନର୍ ଲାଗି ଲେଟ୍ ହେଇଗଲା। ନାସ୍ତା ବି ନାଇଁ ବନାବା, ଏବେ ବନାମି। ଆଉ ନାସ୍ତାନେ କାଣା ବନାମି ଭାବୁଛେ, ଜାଣାମି ବନାମି ଆପଣମାନଙ୍କର ସାଙ୍ଗେ ସେୟାର କରିବି। ତ ଚାଲ ବନାମି, ମୁଇଁ ଆଜି ଗୋଟେ ଚକେଲ ବନାମି, ସେ ଚକେଲ ଅଟା ସରି ମଇଦା ଆଉ ସୁଜି ନେମି ବନାମି। ଚାଲନ୍ ଦେଖମା ସେ ଚକେଲ। ଆଉ ଏଇନା ମୁଇଁ ମଇଦା ଗୋଟେ କପ୍ ଆଉ ସୁଜି ଗୋଟେ କପ୍ ନେଇଛେ, ଆଉ ଚିନି 4 ଚାମଚ ଦେଇଛେ, ନୁନ୍ ଟିକେ ଦେଇଛେ, ଆର୍ ଭଲସେ ମିଶାଇ ଦେଲି। ଯେନ୍ତାକି ଗୁଟଲେ ଗୁଟଲେ ନେଇଥିବା ସବୁ ପୁରା ମିଶିଯିବା। ଆର୍ ଏଇଟାକୁ 10 ମିନିଟ୍ ତକ ଢାକି କରି ରଖିଦେଇଛେ ଥିଲି, ଯେନ୍ତାକି ସୁଜି ପୁରା ଫୁଲି ଯିବା। ହେନ୍ତା ତାବାକୁ ଟିକେ ଭୁଜି ଦେଉଛେ, ଆଉ ତେଲ ଟିକେ ତାବାନ ଲଗେଇଦେଲି। ଆଉ ଯେନ୍ ବେଟର୍ ସେ ବେଟର୍କେ ଦେଲି, ଆଉ ସାଇଡ଼୍ ସାଇଡ଼୍କେ ତେଲ ବି ଟିକେ ଦେଇଦେଇଛେ। ଆଉ ଗୋଟେ ସାଇଡ୍ ହେଇଯାଇଥିଲା, ନହେଲେ ଲାଗି ଓଲଟାଇ ଦେଲି। ଆଉ ଏଇ ଚକେଲଟା ବହୁତ ଟେଷ୍ଟି ଲାଗ୍ସି, ଆପଣମାନେ ଥରେ ଟ୍ରାଏ କରି ଦେଖିବେ। ଆଉ ଦେଖନ୍ କେତେ ସୁନ୍ଦର ହେଇଛି ମୋର ଚକେଲଟା। ମୁଇଁ ନୂଆ ନୂଆ ଟିକେ ଭିଡ଼ିଓ କରୁଛେ, ତ ମୋରଟା ଟିକେ କେନ୍ତା ବି ହଉଥିବା, ଖରାପ ନାଇଁ ଭାବିବେ। ଆଉ ଭୁଲ ହେଇଥିଲେ ମାଫ୍ କରିଦେବି, ଆର୍ କମେଣ୍ଟ କରିକରି ବତାବେ ଯେ କେନ୍ କେନ୍ଟା ଭୁଲ ହେଇଛି। ଆଉ ଗୋଟେ ଚକେଲକେ ବି ମୁଇଁ ସେନ୍ତା କରି ବନେଇଲି, ଦେଖୁନ୍ କେତେ ସୁନ୍ଦର କଲର୍ ଆସିଛି। ଆଉ ଏବେ ମୁଇଁ ବନେଇ ସାରିଲି ମୋର ଚକେଲ, କେନ୍ତା ଲାଗ୍ଲା ଆପଣମାନଙ୍କୁ ବତାବେ କମେଣ୍ଟ କରିକରି। ଆଉ ଆପଣମାନେ ବି ଥରେ ଟ୍ରାଏ କରିବେ, ବହୁତ ଭଲ ଲାଗ୍ସି ଏ ଚକେଲଟା। ସମ୍ବଲପୁର ତ ଆଜି ପୁରା ଆଜିଠାରୁ 10 ଦିନ ତକ ସଟ୍ଡାଉନ୍ ଅଛି, କିଛି ମିଲ୍ବା ନାହିଁ, କିଛି ନାହିଁ, ଏବେ ପୁରା ସବୁ ବନ୍ଦ ହେଇଗଲା। କରୋନା ତ ଏଇନା ବହୁତ ବାହାରି ଯାଉଛେ ଲାଗି। ଆଉ ଆପଣମାନେ ଟିକେ ଦେଖିକରି ରହିବେ, ସବୁବେଳେ ସାନିଟାଇଜର୍ ଲଗେଇକରି ରଖିବେ, ଆଉ ହ୍ୟାଣ୍ଡୱାଶ୍ କରୁଥିବେ, ଭଲସେ ସତର୍କ ନେଇ ରହିବେ। ଆଉ ମୋର ଆଜିର ଭିଡ଼ିଓ ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ ଟି କରିବେ, ସେୟାର କରିବେ, କମେଣ୍ଟ କରିବେ। କମେଣ୍ଟ କରିବାର ନାହିଁ, ଭୁଲ୍ବେ, କମେଣ୍ଟ କଲେ ତ ମୁଇଁ ଜାଣିପାରିବି କି ମୁଇଁ କେନ୍ତା ଭୁଲ୍ କରିଛି, ଆର୍ ମୋର ଯେନ୍ ଯେନ୍ ଭୁଲ୍ ହେଇଛେ ସେଟା କମେଣ୍ଟ କରିକରି ବତାବେ, ବେଲେ ତ ମୁଇଁ ସେଟାକେ ଠିକ୍ କରିପାରମି। ପ୍ଲିଜ୍ କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବେ, ଆର୍ ପାଖରେ ଥିବା ବେଲ୍ ଆଇକନ୍କେ ଦବାଇ ଦେବେ, ବେଲେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ପାଖକେ ପହଞ୍ଚିଯିବା, ଯେ ଦେଖିଦେବେ ଆପଣମାନେ। ମୁଇଁ ଏବେ ଡେଲି ବ୍ଲଗ୍ ଛାଡ଼ିବି, ତ ଏଇ ଭିଡ଼ିଓକୁ ମୁଇଁ ଏଣ୍ଡ କରୁଛେ। ଦେଖା ଆମ ନେକ୍ସଟ ଭିଡ଼ିଓରେ ରହୁଛି।
Bye bye.